ଓଣ ପର୍ବ ଏହି ରଜ ପର୍ବକୁ ସାରା ପୁରପଲ୍ଲୀରେ ଧୁମଧାମ ସହକାରେ ପାଳନ କରାଯାଇଥାଏ। ବିଶେଷ କରି ଏହାର ସ୍ୱତନ୍ତ୍ରତା ରହିଛି ଆମ କେନ୍ଦୁଝର ଜିଲ୍ଲାରେ। ଆମେ ଆସିଅଛୁ ଶାଳପଡ଼ାରେ। ଆଜି ହେଉଛି ପହିଲି ରଜ। ଏହି ରଜ ପହିଲି ରଜ ଦିନ ଲୋକମାନେ ବିଭିନ୍ନ ପ୍ରକାରର ପିଠାପଣା କରିଥାନ୍ତି, ରଜ ପାନ ଖାଇଥାନ୍ତି ଏବଂ ଦୋଳି ଖେଳିଥାନ୍ତି। ଦୋଳି ଖେଳି ରଜର ମଜା ନେଇଥାନ୍ତି। କିନ୍ତୁ ଏ ବର୍ଷ ଯେଉଁ କରୋନା କଟକଣା ରହିଛି, କରୋନା ମହାମାରୀ ରହିଛି, ଚାରିଆଡ଼େ 144 ଧାରା ଜାରି ରହିଛି, ସେଥିପାଇଁ ଲୋକମାନେ ଏହି ରଜକୁ ଉପଭୋଗ କରିପାରୁନାହାନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି। ତେଣୁ ଆମ ପାଖରେ କିଛି ଭଉଣୀ ଅଛନ୍ତି, ଟିକେ ନେବା କେମିତି କ'ଣ ରଜ ପାଳନ କରନ୍ତି, ଏ ବର୍ଷ କେମିତି କ'ଣ ରଜ ପାଳନ କରୁଛନ୍ତି, କ'ଣ କହିବେ ଯେଉଁ ବିଗତ ବର୍ଷ ମାନଙ୍କରେ କିପରି ରଜ ପାଳନ କରନ୍ତି, ଏ ବର୍ଷ କେମିତି ରଜ ପାଳନ। ରଜ ହେଉଛି ଗଣପର୍ବ, ସାଧାରଣତଃ ଝିଅମାନଙ୍କର ପର୍ବ। ମାନେ ଯେତେବେଳେ କରୋନା ଏମିତି ନଥିଲା, ଆମେ ବହୁତ ଭଲସେ ରଜ ସେଲିବ୍ରେସନ୍ କରୁଥିଲୁ, ସାଙ୍ଗମାନଙ୍କ ଘରକୁ ଯାଉଥିଲୁ, ଭୋଜି ଭାତ ବି କରୁଥିଲୁ, ପିଠାପଣା ବି ବହୁତ ଭଲସେ ଖାଉଥିଲୁ। କିନ୍ତୁ ଏଇ କରୋନା ପାଇଁ ଯେଉଁ 2 ବର୍ଷ ହେଲା ରଜ ଭଲସେ ସେଲିବ୍ରେସନ୍ କରିପାରୁନୁ, ଆଉ ଭଲସେ ମଜା ବି କରିପାରୁନୁ। ଯାହା ହିଁ ମାନେ ଘରେ ହିଁ ସବୁ କରୁଛୁ, ଘରେ ହିଁ ପିଠାପଣା ଖାଉଛୁ, ଘରେ ହିଁ ପାନ ଖାଉଛୁ, ଘରେ ହିଁ ଅଳତା ଲଗାଉଛୁ। କିନ୍ତୁ ସରକାର ଯାହା କରିଛନ୍ତି ଆମ ଭଲ ପାଇଁ, ଆମେ ତା ଗାଇଡ଼ଲାଇନ୍ସକୁ ମାନିବା ଆଉ ତାଙ୍କୁ ଫଲୋ କରିବା। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏ କରୋନା ଯେମିତି ପଳଉ, ଆମେ ଯେମିତି ଆଗ ଭଳି ସେଲିବ୍ରେସନ୍ କରୁଥିଲୁ ରଜକୁ, ଠିକ୍ ସେମିତି ସେଲିବ୍ରେସନ୍ କରୁ। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହିବେ କେମିତି କ'ଣ ରଜ ପାଳନ କରନ୍ତି, ଏ ବର୍ଷ ପହିଲି ରଜରେ ବିଶେଷ କରି କ'ଣ ସ୍ୱତନ୍ତ୍ରତା ରହିଛି। ପହିଲି ରଜର ସ୍ୱତନ୍ତ୍ର ଏହାର ସ୍ୱତନ୍ତ୍ରତା ଏହା ରହିଛି କି ଝିଅମାନେ ଆମେ ସବୁ ସଜ ହଉ, ବାହାରକୁ ଯାଉ ବୁଲିବା ପାଇଁ, ବହୁତ ପର୍ବପର୍ବାଣି ବି ପାଳନ ହୁଏ, ସଜବାଜ ହେଇ ପର୍ବପର୍ବାଣି ପାଳନ ବି ଆମେ କରୁ। ଆମେ ବହୁତ ଦୋଳି ବି ଖେଳୁ ବାହାରେ, ମହୋତ୍ସବ ବି ବହୁତ ପ୍ରକାରର ହୁଏ। ହେଲେ ଏଇଥର ଏଇ 2 ବର୍ଷ ହେଲା କରୋନାର ଭୟାବହତା ଦେଖି ଆମେ ରଜ ପାଳନ କରିପାରୁନୁ, ଘରେ ରହି ରଜ ପାଳନ କରୁଛୁ, ପିଠାପଣା ଖାଉଛୁ, ଘର ସହିତ ରଜ ସେଲିବ୍ରେଟ୍ କରୁଛୁ। ହେଲେ ଠାକୁରଙ୍କୁ ମୁଁ ଏଇଆ ହିଁ ପ୍ରାର୍ଥନା କରୁଛି କି ଆର ବର୍ଷ ଯେମିତି କରୋନା ଦୂରେଇ ଯାଇଥାଉ, ଆଉ ସରକାର ଆମ ଦେଶକୁ ଲକଡାଉନରୁ ମୁକ୍ତି କରୁ, ଆଉ ଆମେ ସମସ୍ତେ ରଜ ପାଳନ କରିପାରୁ। ନିହାତିରେ ଶୁଣୁଥିଲେ, ସେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଲକଡାଉନ କଟକଣା ଉଠାଇଦେବେ ଏବଂ ପରବର୍ତ୍ତୀ ବର୍ଷମାନଙ୍କରେ ପୁଣି ରଜ ପାଳନ। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି, ପଚାରି ବୁଝିବା କ'ଣ କେମିତି ପାଳନ କରୁଛନ୍ତି ରଜ। ଯେହେତୁ ଏବେ ଲକଡାଉନ ରହିଛି ଏବଂ 144 ତାରା ମଧ୍ୟ ରହିଛି, ତ ଆମେ ଘରେ ରହି ରଜକୁ ସେଲିବ୍ରେଟ୍ କରୁଛୁ। 2 ବର୍ଷ ହେଲାଣି, ଗତ ବର୍ଷ ମଧ୍ୟ ଏଇଭଳି ଲକଡାଉନରେ ରହି ଘରେ ସେଲିବ୍ରେଟ୍ କରିଥିଲୁ, ଏ ବର୍ଷ ମଧ୍ୟ ଆହୁରି କଟକଣା ମଧ୍ୟରେ ରହି ଆମେ ଘରେ ପାନ ଖାଉଛୁ, ଅଳତା ଲଗାଉଛୁ, ମେହେନ୍ଦି ଲଗାଉଛୁ ଏବଂ ବିଭିନ୍ନ ପ୍ରକାର ପିଠାପଣା ଖାଇ ଘର ଲୋକମାନଙ୍କ ସହିତ, ନିଜ ଫ୍ୟାମିଲି ମେମ୍ବରଙ୍କ ମାନଙ୍କ ସହିତ ଲୁଡ଼ୁ ଖେଳି, ତାସ୍ ଖେଳି ବହୁତ ଭଲ ଭାବରେ ଏନ୍ଜୟ କରୁଛୁ। ବିଗତ ବର୍ଷ ମାନଙ୍କରେ କେମିତି ରଜକୁ ଏନ୍ଜୟ କରନ୍ତି ପହିଲି ରଜ? ଯେହେତୁ ରଜ ପହିଲି ରଜ ପୂର୍ବରୁ ହେଉଛି ସଜବାଜ, ତ ଆଗରୁ ଆମେ ସଜବାଜ ହେଇଯାଇଥାଉ। ପହିଲି ରଜରେ ଆମେ ବହୁତ ସାରା ଦୋଳି ଖେଳୁ ଏବଂ ଖାଲି ଖାଇକି ବୁଲୁ। ନିହାତି ଭାବରେ ଯାହା ଆମେ ଶୁଣୁଥିଲେ, ପ୍ରତିବର୍ଷ ବିଭିନ୍ନ ପ୍ରକାର ଦୋଳି ହଉ, ବିଭିନ୍ନ ପ୍ରକାର ପିଠା ହଉ, ରଜ ପାନ ଖାଇ ରଜକୁ ପାଳନ କରିଥାନ୍ତି। କିନ୍ତୁ ଏ ବର୍ଷ ଯେଉଁ କରୋନା ମହାମାରୀ ପାଇଁ ରଜକୁ ପାଳନ କରିପାରୁନାହାନ୍ତି, ରଜ ସମ୍ପୂର୍ଣ୍ଣ ଭାବେ ଫିକା ପଡ଼ିଯାଇଛି। ଆଉ ଆଶା ଆମେ ରଖୁଛୁ ଆର ବର୍ଷକୁ କରୋନା ହଟିଯାଇଥିବ ଏବଂ ପୂର୍ବ ବର୍ଷ ଭଳି ପ୍ରତ୍ୟେକ ବର୍ଷ ସେମିତି ରଜ ଦୋଳି ଖେଳି, ରଜ ପାନ ଖାଇ ଏଇ ରଜକୁ ଉପଭୋଗ କରିବେ। ଆନନ୍ଦପୁର ସତୀଶ ସାହୁ, ଅର୍ଗସ ନ୍ୟୁଜ୍।